ଦେଖନ୍ତୁ ଏ ଯେଉଁ ଫଙ୍ଗସ୍ ହେଇଛି, ସେ ଫଙ୍ଗସ୍ଟାକୁ ଧଳା ଯେଉଁଟାକୁ ଆଗ ତାକୁ କ'ଣ କରିବେ, ଭଲସେ ଧୋଇଦେବେ, ଯେମିତି ପାଣିରେ ଆଗ ଭଲସେ ଧୋଇଦେବେ, ନହେଲେ ଯଦି ଆପଣଙ୍କ ପାଖରେ ସ୍ପ୍ରେୟର୍ ଥିବ ସ୍ପ୍ରେୟର୍ରେ ଭଲସେ ତାକୁ ଧୋଇଦେବେ, ପୁରା ସେଇଟା ଯେମିତି ପୁରା ଛାଡ଼ିଯିବା ଦରକାର, ଭଲସେ ଚେକ୍ କର, ଏଇଟା ସବୁ ଯେମିତି ଧୋଇଦେବେ, ଧୋଇଦେଲା ପରେ ଭଲସେ ପୁରା ଧୋଇଦେବେ, ଯେମିତି କୌଣସି ଗୋଟେ ଜାଗାରେ ବି ନ ରହିବ, ପତ୍ର ସବୁ ତଳେ ଦେଖ ଏଇଗୁଡ଼ା ସବୁ ପତ୍ର ହେଇଛି କ'ଣ ହେଇଛି ସେଇଟା ସବୁ ପୁରା ଧୋଇଦେବେ, ଭଲସେ ପାଣି ଦେଉନୁ, ଜୋରେ ଜୋରେ ପାଣି ଦେଉନୁ, କ'ଣ ଅଛି ଜୋରେ ପାଣି ଦେଇ ବୁଡ଼େଇକି ଦେଇ ପାଣି ପାଣି କ'ଣ ସରିଯ ହେଉଛି, ଭଲସେ ଧୋଇଦେବେ, ଧୋଇବାର କାରଣ ହେଉଛି ଏଇଥିପାଇଁ ଯେ ଧୋଇଦେଲା ପରେ ସେଇଟା ସବୁ ଛାଡ଼ିଯିବ, କାହିଁକିନା ଏଗୁଡ଼ା ସବୁ ପଚା ବର୍ଷା ଜୋର ଜୋର ବର୍ଷାରେ ଏଗୁଡ଼ା ମାଡ଼ ଖାଇକି ସବୁ ତଳେ ଖସି ପଡ଼େ, ତେଣୁ ଯେହେତୁ ଫୁଲ ଗଛ କାଳେ ଅଧିକ ଜୋର ବର୍ଷାରେ ନଷ୍ଟ ହେଉଛି, ତେଣୁକରି ଆମେ ତାକୁ ପାଣିରେ ଏମିତି ଆସ୍ତେ ଆସ୍ତେ ତାକୁ ପୁରା ଧୋଇଦେବା, ଯୋଡ଼ି ଯୋଡ଼ି ଧଳା ଜଉଆ ଧଳ ଫଙ୍ଗସ୍ ହେଇଥିବ, କେଉଁଠି ଭଲସେ ଦେଖ ତାକୁ ସେ ମୂଳରେ କେଉଁଠି ହେଇଥିଲା, ସେଇଠି ତଳକୁ ଆଣିଲେ ତ ସେ ମାଟି ଭିତରେ ପଶିଯିବ ନା, ତାକୁ ଏମିତି ସାଇଡ଼୍ କରି ଧୋଇବାକୁ ପଡ଼ିବ, କାହିଁକିନା ସେଇ ଗଛ ଠିଆ ହେଲା ଟାଇମ୍ରେ ଯଦି ଧୋଇବେ ସେ ଧଳା ଯେଉଁଗୁଡ଼ାକ ପୁଣି ସେଇ ମାଟି ଭିତରେ ଲାଗିଯିବ, ଯେଉଁଟାକି ପୁଣି ସେଉଠୁ ପୁଣି ଧଳା ଫଙ୍ଗସ୍ ଆରମ୍ଭ ହେବ, ଏଇଠି ଗୋଟେ ରହିଗଲା ଏଇଠି ଏଇଠି ଏଇଟାକୁ ମୋ ଇଏ କର ନୋଟେକି ଧୋଇ ସେଗୁଡ଼ା ପାଇଁ ଏଇଠି